ଆସନ୍ତାକାଲିଠୁ ସଂସଦର ମୌସୁମୀ ଅଧିବେଶନ 11 ଅଧ୍ୟାଦେଶ କାର୍ଯ୍ୟକାରୀ କରିବାକୁ ଆସିବ 23 ନୂଆ ବିଲ୍ ମହାମାରୀ ପାଇଁ ଗୃହରେ ସ୍ୱତନ୍ତ୍ର ବ୍ୟବସ୍ଥା ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ ଆଜି ନେଟ୍ ପରୀକ୍ଷା ସାରା ଦେଶରେ ପରୀକ୍ଷା ଦେବେ 16 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ରାଜ୍ୟର 7 ଜିଲ୍ଲା ଏବଂ 7 ସ୍ତରରେ ପରୀକ୍ଷା ଭୁବନେଶ୍ୱରରେ 31 କେନ୍ଦ୍ରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୁଣି ଅସୁସ୍ଥ ସ୍ୱାସ୍ଥ୍ୟ କ୍ରିୟାରେ କଷ୍ଟ ଅନୁଭବ କରିବାରୁ ଦିଲ୍ଲୀର ଏମ୍ସରେ ଭର୍ତ୍ତି କିଛି ଦିନ ତଳେ ଡାକ୍ତରଖାନାରୁ ହୋଇଥିଲେ ଡିସ୍ଚାର୍ଜ ରାଜ୍ୟରେ ଦିନକରେ 48,504 ଟେଷ୍ଟିଂ 7,202 ଜଣଙ୍କର RT-PCR ଏବଂ 138 ଟ୍ରୁନେଟ୍ ଟେଷ୍ଟ 41,164 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟିଂ ଗଞ୍ଜାମରେ ସର୍ବାଧିକ 4,808 ଜଣଙ୍କର ନମୁନା ପରୀକ୍ଷା କରୋନାରୁ ଆରୋଗ୍ୟ ପରେ ପରବର୍ତ୍ତୀ ପରିଚାଳନା ପାଇଁ କେନ୍ଦ୍ର ପକ୍ଷରୁ ନୂଆ ଗାଇଡ୍ଲାଇନ୍ ଜାରି ପ୍ରତିଦିନ ହାଲୁକା ବ୍ୟାୟାମ ଏବଂ ଯୋଗାସନ ଉପରେ ଗୁରୁତ୍ୱ ମାସ୍କ 41 ଲକ୍ଷ ଶ୍ରମିକ ପାଇବେ ବେକାରୀ ଭତ୍ତା ବିଜ୍ଞପ୍ତି ଜାରି କଲେ ସରକାର ଶ୍ରମିକଙ୍କୁ ଏସ୍ଆଇସି ଶାଖାରେ କରିବାକୁ ପଡ଼ିବ ଆବେଦନ ପୁଣି ସ୍ୱାଭାବିକ ହେଲା ଅକ୍ସଫୋର୍ଡର ଟିକା ପରୀକ୍ଷଣ ବ୍ରିଟେନ୍ର ସ୍ୱାସ୍ଥ୍ୟ ନିୟନ୍ତ୍ରଣ କର୍ତ୍ତୃପକ୍ଷଙ୍କ ଗ୍ରୀନ୍ ସିଗ୍ନାଲ ପରେ ଚାଲୁ ହେଲା ଟେଷ୍ଟିଂ ଟିକା ପରୀକ୍ଷଣ ବେଳେ ଜଣେ ଅସୁସ୍ଥ ହେବା ସ୍ଥଗିତ କରୋନା ମୁକାବିଲା ପାଇଁ ଭୁବନେଶ୍ୱରରେ ଲାଗୁ ହେଲା ଗଞ୍ଜାମ ମଡେଲ ଘରେ ଘରେ ଆରମ୍ଭ ହେଲା ଥର୍ମାଲ ସ୍କ୍ରିନିଂ ମେଗା ସ୍କ୍ରିନିଂ ପାଇଁ 180 ଡାକ୍ତରଙ୍କ ନିଯୁକ୍ତି ପେଟ ଚିନ୍ତା କାମ ପାଇଁ ସୁରତ ମୁହାଁ ପ୍ରବାସୀ ଓଡ଼ିଆ ପ୍ରବାସୀଙ୍କୁ ନେଇ ଗଢ଼ିଲା ସ୍ୱତନ୍ତ୍ର ଟ୍ରେନ୍ ରେଳ ଚଳାଚଳ ପାଇଁ ରେଳମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଜିଠୁ ଲଘୁଚାପ ବର୍ଷା ଆନ୍ଧ୍ର ଏବଂ ଛତିଶଗଡ଼ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ